ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ। ଆଜି ଗୋଟେ ଜିନିଷ ଦେଖିଲି ମୁଁ ଫେସବୁକ୍ରେ। ଯାହା ବି କିଛି କ୍ରାଇମ୍ ହେଉଛି, ଯେମିତିକି ଏଇନା ସୌମ୍ୟ ରଞ୍ଜନ ଆଉ ଦିବ୍ୟା ଭାରତୀଙ୍କ କେସ୍, ଯାହା ବି କିଛି କ୍ରାଇମ୍ ହେଉଛି, କିଛି ଲୋକ, କିଛିଟା ଲୋକ କୁହନ୍ତୁ ବା କିଛିଟା ନ୍ୟୁଜ୍ ଚ୍ୟାନେଲ୍ କୁହନ୍ତୁ, କିଛିଟା ରିପୋର୍ଟର କୁହନ୍ତୁ, ଅଧିକାଂଶ କିଛି ଜଣ ଅଛନ୍ତି, କିଛି ନ ଜାଣିକି ଯାହା ପାରୁଛନ୍ତି ମୁହଁ ଉଠେଇକି ପୋଷ୍ଟ କରିଦେଉଛନ୍ତି। ଘଟଣାର ସତ୍ୟାସତ୍ୟ କେତେ ନା ସେମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି ନା କିଛି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ବାସ୍ ଯାହା ପାଇଲେ, ମାନେ ଦିବ୍ୟାଙ୍କର ପୋଷ୍ଟ ଅଛି ଯେଉଁଥିରେ କି ବିଦ୍ୟାଶ୍ରୀ ଲେଖା ହେଇକି ପୋଷ୍ଟ ହେଇଛି, ବିଦ୍ୟା 1, ବିଦ୍ୟା 2, ଏମିତି ତ। ବିଦ୍ୟା ବର୍ତ୍ତମାନ ଆଗ ଆଗ କିଛି ଦିନ ମୋତେ ଯେତେବେଳେ ଆମ ସୁଶାନ୍ତ ସିଂଙ୍କ କେସ୍ ଚାଲିଥିଲା, ରିହା ଚକ୍ରବର୍ତ୍ତୀଙ୍କ ସହିତ ମୋତେ କମ୍ପେୟାର କରାଗଲା। ଆଉ ମୋତେ ବର୍ତ୍ତମାନ କମ୍ପେୟାର କରାଯାଉଛି ବିଦ୍ୟା ଭାରତୀ, ବିଦ୍ୟା ଭାରତୀ I think something ତାଙ୍କ ନାଁ, ଲେଖାରେ ବି ବାହାର କରୁଛନ୍ତି ବିଦ୍ୟାଶ୍ରୀ। ସେ ପର୍ଯ୍ୟନ୍ତ ବି ଠିକ୍ ଥିଲା। ଆଉ କେତେ ଜଣ ତ ଲାଇଭ୍ରେ ବି ବିଦ୍ୟା ପାର୍ଟ 1, ବିଦ୍ୟା ପାର୍ଟ 2। ତଥାପି ବି ମୁଁ ସେସବୁ ଇସ୍ୟୁ କରେନି, କିଛି କୁହେନି। କିନ୍ତୁ କିଛିଟା ନ୍ୟୁଜ୍ ଚ୍ୟାନେଲ୍, ପୋର୍ଟାଲ ନ୍ୟୁଜ୍ ଚ୍ୟାନେଲ୍ ବାଲା ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା, ଯେମିତିକି ରିପୋର୍ଟର ଓଡ଼ିଶା। ଭାଇ, ସେଇଟା ରିପୋର୍ଟର ଓଡ଼ିଶା ତ? ହଁ, ରିପୋର୍ଟର ଓଡ଼ିଶା। ଆଜ୍ଞା, ମୁଁ ତାର କପି ବି ଲିଙ୍କ ଆପଣଙ୍କୁ ଦେଇଦେବି, ଆପଣ ଯାଇକି ଦେଖିବେ। ମାନେ ଗୋଟେ ଭାଇ ଭଉଣୀର ସମ୍ପର୍କକୁ କେଉଁ ଭଳିଆ କଦର୍ଯ୍ୟ କରିକି ସେମାନେ ଛାଡ଼ିଛନ୍ତି। ମୁଁ ବର୍ତ୍ତମାନ ମୋ ଘରେ ଅଛି, ମୋ ଭାଇ ବି ଅଛି ମୋ ପାଖରେ। ମୋ ଭାଇ ସହିତ ଆପଣଙ୍କୁ ଦେଖା କରିବି। ଭାଇ, ଟିକେ ଆସ ତ, ଟିକେ ଆ। ଇଏ ହେଉଛି ମୋର ଭାଇ। ନମସ୍କାର, ଜୟ ଜଗନ୍ନାଥ। ଆଉ ୟା ସାଙ୍ଗରେ ମୋର ଫଟୋକୁ ପରକୀୟା ପ୍ରୀତି କହିକି ରିପୋର୍ଟର ଓଡ଼ିଶା ଦିବ୍ୟା ଆଉ ସୌମ୍ୟ ରଞ୍ଜନଙ୍କ କେସ୍ ଛାଡ଼ିଛନ୍ତି। ବିଦ୍ୟାଶ୍ରୀଙ୍କର କୋଉଠି ପରକୀୟା କ୍ରିୟା ପ୍ରୀତି ଥିଲା, କ'ଣ ଥିଲା? ସେ ଫଟୋଟାରେ ବି ଆପଣ ଦେଖିଦିଅନ୍ତୁ, ମୁଁ ତା ପାଖରେ ଅଛି। ଇଏ ମୋ ସାନ ଭଉଣୀ, ମୁଁ ତାକୁ ଆଶୀର୍ବାଦ କରେ। ଯୋଉ ରିପୋର୍ଟର ଭାଇମାନଙ୍କ ଛାଡ଼ିଛନ୍ତି, ତାଙ୍କର ବୋଧେ ତାଙ୍କ ଭଉଣୀ ସାଙ୍ଗରେ ପରକ୍ରିୟା ପ୍ରୀତି ଅଛି ବୋଧେ। ସେ ତାଙ୍କର ବହୁତ ଏକ୍ସପିରିଏନ୍ସ, ଯାହାଫଳରେ କି ସମସ୍ତଙ୍କୁ ସେୟା ଦେଖାଯାଉଛି। ଆଉ ଦୟାକରି ଅନୁରୋଧ କରୁଛି, ଦୟାକରି ଆପଣମାନେ ଗୋଟେ ଜିନିଷର ସତ୍ୟାସତ୍ୟ ନ ଜାଣି ଟିଆରପି ଚକ୍କରରେ ହଉ କିମ୍ବା ଆପଣଙ୍କ ପେଜ୍ର ପପୁଲାରିଟି ପାଇଁକି ହଉ, ଆପଣମାନେ ଏସବୁ କରନ୍ତୁନି। ଆପଣମାନେ ଭାବନ୍ତୁ କି ସବୁ ଝିଅ ବିଦ୍ୟାଶ୍ରୀ ଭଳିଆ ନୁହନ୍ତି। ସିଏ ଦିବ୍ୟା ମ୍ୟାଡ଼ାମ୍ କ'ଣ କରିଥିବେ ନ କରିଥିବେ, ମୁଁ କେବେ ତାଙ୍କ ଉପରେ କିଛି କହିନି କି କହିବିନି। କାହିଁକିନା ଏଠି ବହୁତ ଜିନିଷ ଆମେ ଆଖିରେ ଦେଖୁ ମିଛ ହେଇଥାଏ, କାନରେ ଶୁଣୁ ଭୁଲ ହେଇଥାଏ। ତେଣୁକରି ଯାହା ଲାଷ୍ଟ ଇନଭେଷ୍ଟିଗେସନ ରିପୋର୍ଟ କହିବ, ସେଇଟା ହିଁ ହେଉଛି ଠିକ୍। ଯଦି ଠିକ୍ ନୁହଁ, ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, କ'ଣ କାନୁନି ପ୍ରକ୍ରିୟାରେ ଆମେ ଠିକ୍ ପାଖରେ ପହଞ୍ଚି ପାରିବା, ସେଇ ଚେଷ୍ଟା ଆମେ କରିବା। କିନ୍ତୁ ଏଠି କେଉଁ ଭାଇ ଭଉଣୀକୁ ଏଇଭଳିଆ ସମ୍ପର୍କର ଆଖ୍ୟା ତ ଆଟଲିଷ୍ଟ ଆପଣମାନେ ଦିଅନ୍ତୁନି। ଯେତେବେଳେ ମୋ କେସ୍ ଚାଲିଥିଲା, ସେତେବେଳେ ସିନା ମୁଁ ଆସିକି କହିପାରୁନଥିଲି କିଛି, ଆପଣମାନେ ଯାହା ପାରୁଥିଲେ ମୁହଁ ଉଠେଇକି ପୋଷ୍ଟ କରିଦେଉଥିଲେ। ସୁନା ଗହଣା ନେଇକି ବିଦ୍ୟାଶ୍ରୀ ଫେରାର, ଆଦିତ୍ୟଙ୍କ ଏକାଦଶାରେ ଯୋଗ ଦେଲେନି ବିଦ୍ୟାଶ୍ରୀ, ସେ ଲୁଙ୍ଗି, ସେ ନାଲି କାରେ, ରାତି 3ଟାରେ ତାଙ୍କ ଭାଇକି ଫୋନ୍ କରିଥିଲେ, ଭୂତ ସହିତ ସ୍ପିରିଟ୍ କଲ୍, ଯାହା ବି ପାରୁଥିଲେ ମୁହଁ ଉଠେଇକି ପୋଷ୍ଟ କରିଦେଉଥିଲେ। ଆଉ ତାପରେ ମୋ ଫେସବୁକ୍ରେ ମୋର ସବୁ ଫଟୋ ଓପନ୍ ହିଁ ରୁହେ। ମୁଁ କେବେ ବି ମାନେ ପବ୍ଲିକରେ କୌଣସି ଜିନିଷ ରଖି, ମାନେ ସରି, ପ୍ରାଇଭେଟରେ କି ଓନ୍ଲି ଫ୍ରେଣ୍ଡରେ ରଖେନି। ମୋର ପ୍ରତ୍ୟେକଟି ପୋଷ୍ଟ ପବ୍ଲିକରେ ଥାଏ। କାହିଁକିନା ମୁଁ କୋଉଠି ବସୁଛି, କୋଉଠି ଉଠୁଛି, କ'ଣ କରୁଛି, ମୁଁ ସେତିକି କ୍ଲିନ୍ ଅଛି ଯୋଉଥିପାଇଁ କି ମୁଁ ମୋ ଫେସବୁକରେ, ମୋ ମୋ ଆଇଡ଼ିରେ ମୁଁ ସେ ସବୁକୁ ପୋଷ୍ଟ କରିକି ରଖେ। ଆଉ ଆପଣମାନେ ସେତେବେଳେ ବି ମୋ ଭାଇମାନଙ୍କୁ, ମୋ ରିଲେଟିଭ ମାନଙ୍କୁ, ମୋ ସ୍କୁଲ କଲେଜ ଫ୍ରେଣ୍ଡ ମାନଙ୍କୁ ଆଣିକି ବହୁତ ଟ୍ରୋଲ କରିଛନ୍ତି। ଏତିକି ମୋର ଓଡ଼ିଶାର ସମଗ୍ର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ଆଗ ସତ୍ୟାସତ୍ୟ ଉପରେ ତର୍ଜମା କରନ୍ତୁ, ଜାଣନ୍ତୁ ଭୁଲ କୋଉଟା, ଠିକ କୋଉଟା, ତାପରେ କୌଣସି ବ୍ୟକ୍ତିକି କମେଣ୍ଟ ଦିଅନ୍ତୁ। ଗୋଟେ ଭାଇ ଭଉଣୀର ରିଲେସନ୍ ଯୋଉଟା କି ପବିତ୍ର ସମ୍ପର୍କ, ସେ ପବିତ୍ର ସମ୍ପର୍କଟାକୁ ଆପଣ ଯେତେବେଳେ ପାପରେ ପରିଣତ କରୁଛନ୍ତି, ତାହେଲେ ଆଉ ଭାଇ ଭଉଣୀ ଭିତରେ ସମ୍ପର୍କ କିଛି ରହିବ କି? ସେ ଯୋଉ ରିପୋର୍ଟର ଭାଇ ଜଣକ ଛାଡ଼ିଲେ ଯେ ଭାଇ ଭଉଣୀ ଫଟୋକୁ ରିପୋର୍ଟର ନେଇକି- ଓଡ଼ିଶା ନା ଭାଇ? ରିପୋର୍ଟର ଓଡ଼ିଶା। ଆଜ୍ଞା, ସେ ରିପୋର୍ଟର ଯୋଉ ଓଡ଼ିଶା। ଛାଡ଼ିଲେ ଯେ ଭାଇ ଭଉଣୀ ଫଟୋକୁ ଦେଇକି ଫେସବୁକରୁ ସେଇଟା ବି ଚୋରି ହେଇଛି ସେ ପରକୀୟା- ଫଟୋ, ପରକ୍ରିୟା ପ୍ରୀତି ବୋଧ ହୁଏ ମତେ ଲାଗୁଛି ତାଙ୍କ ଭଉଣୀ ସାଙ୍ଗରେ ବୋଧେ ତାଙ୍କର ସେମିତି କିଛି ଖରାପ ସମ୍ପର୍କ ଛାଡ଼। ଅଛି, ଯାହା ଫଳରେ କି ସିଏ ଏମିତି ନ୍ୟୁଜ୍ କରୁଛନ୍ତି, ଫେକ୍ ନ୍ୟୁଜ୍ ଦେଇକି ମାନେ ଲୋକମାନଙ୍କୁ ଭୁଆଁ ବୁଲଉଛନ୍ତି। ତେଣୁ ଆପଣମାନେ ଆଗ ନିଜେ ଦେଖନ୍ତୁ, ତର୍ଜମା କରନ୍ତୁ, ତାପରେ ଜଣକୁ ଦୋଷୀ କୁହନ୍ତୁ। ଜଣକୁ ଆଙ୍ଗୁଠି ଦେଖେଇବା ପୂର୍ବରୁ ଆଗ ନିଜେ ଭାବିବା ଦରକାର ଯେ ନିଜ ଆଡ଼କୁ କେତେଟା ଆଙ୍ଗୁଠି ରହୁଛି। ମୁଁ କେବେ ଲାଇଭରେ ଆସେନି। କେବଳ ଏଇ ଯେଉଁ ମୋ ଭଉଣୀ ଆଉ ମୋ ବିଷୟରେ ଯେଉଁ ଜିନିଷଟି ଆଜି ଭାଇରାଲ ହେଲା, ସେଥିପାଇଁ ମୁଁ ଲାଇଭରେ ଆସିବାକୁ ବାଧ୍ୟ ହେଲି। ମୁଁ ଏ ସେତେବେଳେ ଲାଇଭ୍ ଫାଇଭରେ ବହୁତ କେବେ ବି ଆସେନି। ସେତେବେଳେ ତ ବହୁତ ଭିଡିଓ ମୋ ଭାଇ ସାଙ୍ଗରେ ଇଭେନ୍ ମୋର ଭାଇରାଲ ହେଇଥିଲା। ମୋରି ଫେସବୁକରୁ ଫଟୋ ନେଇକି ତମମାନେ ଭାଇରାଲ କରୁଥିଲ। ଯୋଉ ପୋର୍ଟାଲ ଆଉ ନ୍ୟୁଜ ଚ୍ୟାନେଲ ବାଲା ଅଛନ୍ତି, ତାଙ୍କୁ କହୁଛି, କୋଉ ଅଧିକା ଜିନିଷ କରି ପକେଇଛ ମୋରି ଆପଣମାନେ ଫେସବୁକ? ଟିଆରପି ଚକ୍କରରେ ପଇସା କମେଇବାକୁ ୟୁଟ୍ୟୁବରେ ଗୋଟେ ଗୋଟେ ଚ୍ୟାନେଲ ଖୋଲି ଦେଇକି ଏସବୁ ଫେକ୍ ନ୍ୟୁଜ୍ ଦେଇକି ଲୋକଙ୍କୁ ଭୁଆଁ ବୁଲାନ୍ତୁନି। ଯଦି ପାରୁଛନ୍ତି, ଗୋଟେ ସତ୍ ଉପରେ ଯାଇକି ସତ ଜିନିଷ ଗୁଡ଼ାକୁ ଦେଇକିନା ଆପଣ ଟିଆରପି ବଢ଼ାନ୍ତୁ, ପଇସା ଇନକମ୍ କରନ୍ତୁ। କିନ୍ତୁ ଗୋଟେ ଲୋକମାନଙ୍କୁ ଭୁଆଁ ବୁଲେଇକି ଏସବୁ କରିବାର ଭ୍ୟାଲ୍ୟୁ କିଛି ନଥାଏ। ଏଗୁଡ଼ା ହେଉଛି ଠକର ପରିଚୟ। ଆଉ ବର୍ତ୍ତମାନ ତ ଆପଣମାନେ ସମସ୍ତେ ମୋତେ ଦେଖିଲେ, ଭୁଲ କୋଉଟା, ଠିକ୍ କୋଉଟା। ଆମେ ଦି ଜଣ ଭାଇ ଭଉଣୀ। ଭଲସେ ବି ଦେଖନ୍ତୁ, ମୋ ମୁହଁ ଏଇଠି ଦେଖାଉଛି। ଆମେ ଦି ଜଣ ଭାଇ ଭଉଣୀ ହେଲା। ଗୋଟେ ଭାଇ ଭଉଣୀର ପବିତ୍ର ସମ୍ପର୍କଟାକୁ ଏମିତି ଜଣେ ପାପ ଉପରେ ଦିଆଯାଏ। ଛାଡ଼ ଛାଡ଼, ଆଉ ରିଆକ୍ଟିଭ ହନା, ବେଶୀ ରିଆକ୍ଟ କରନା, କିଛି ଦରକାର ନାହିଁ। ଆମେ ଠିକ୍ ଅଛୁ, ତୁ କାହିଁ ଏତେ ରିଆକ୍ଟ କରୁଛୁ? ମୁଁ ତ ବାସ୍ ଆସିଥିଲି ଆପଣମାନଙ୍କୁ ଏଇଆ ଇନଫର୍ମ କରିବା ପାଇଁ କି ଯାହା ବି ଭଲ ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ, ଭଲ ନ୍ୟୁଜ୍ ଚ୍ୟାନେଲ ଦେଖନ୍ତୁ, ଟିଭିରେ ଯାହା ବି ଆସୁଛି ଆପଣ ଦେଖନ୍ତୁ। ଆଉ ପୋର୍ଟାଲ ନ୍ୟୁଜ୍ ଚ୍ୟାନେଲ ସମସ୍ତେ ବି ଖରାପ ନୁହନ୍ତି। ପର୍ଟିକୁଲାର କେତେଟା ପୋର୍ଟାଲ ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ଯେଉଁମାନେ ଟିଆରପି ଚକ୍କରରେ ନିଜ ଚ୍ୟାନେଲକୁ ତ ଖରାପ କରୁଛନ୍ତି, ସେଥିରେ ଆମର ଯାଏ ଆସ ନାହିଁ, ଆମର ସୋସିଆଲ ଇମେଜ ହ୍ୟାମ୍ପର କରୁଛନ୍ତି। ଯୋଉଥିପାଇଁ କି ମୁଁ ଏ ଲାଇଭରେ ଆସିକି ଆପଣଙ୍କୁ ସେୟା କହିବା ପାଇଁ କି ଚାହିଁଲି। ଆମର ସୋସିଆଲ ଇମେଜ ହ୍ୟାମ୍ପର ହେଉଛି। ଭାଇ ଭଉଣୀର ସମ୍ପର୍କକୁ ନେଇକି କେବେ ବି ଆଙ୍ଗୁଠି ଉଠାନ୍ତୁନି। ଆଉ ଆପଣମାନେ ଯେତେ ବି ଫଟୋ ଭାଇରାଲ କରିଛନ୍ତି ମୋ ଫେସବୁକରୁ ଉଠେଇକି, ମନେ ରଖନ୍ତୁ, ସେସବୁ ଆପଣ ମୋରି ଫେସବୁକରୁ ହିଁ ନେଇଛନ୍ତି। ସେସବୁ ଓପନ୍ ଥିଲା ବୋଲି ହିଁ ନେଇଛନ୍ତି। ଆଉ ଆପଣମାନଙ୍କୁ ମିଳିଗଲା ସୁଯୋଗ ଆଜି ଆକୁ ନେଇକି ବିଦ୍ୟାଶ୍ରୀର ପ୍ରଥମ ସ୍ୱାମୀ, ଦ୍ୱିତୀୟ ସ୍ୱାମୀ, ତୃତୀୟ ସ୍ୱାମୀ କରିକି ଯୋଉ ଛିଡ଼ା କରେଇଦେଲେ, ସେସବୁ ମୋରି ଫେସବୁକରୁ ହିଁ ନେଇକି କରିଛନ୍ତି, ସବୁ କିଛି ଓପନ୍ ଥିଲା ବୋଲି। ଆଉ ବିଦ୍ୟାଶ୍ରୀ ସେତିକି କ୍ଲିନ୍ ବୋଲି ତାର ସବୁ ଜିନିଷ ସେ ଫେସବୁକରେ ଓପନ୍ କରିକି ହିଁ ରଖିଥିଲା। ବାସ୍, ଆଉ ଆଗକୁ ମୋର କିଛି କହିବାର ନାହିଁ। ଏତିକି କହିବି, ଲିଙ୍କଟା ଦେଇଛି, ଆପଣମାନେ ଦେଖିନେବେ, ନହେଲେ ମୁଁ ଆଉ ଥରେ ଲିଙ୍କଟା ଦେବି। ଏଇ ଜିନିଷକୁ ସବୁବେଳେ ବିରୋଧ କରନ୍ତୁ। ଆମେମାନେ ବଢ଼ାବା ଦଉଛୁ ବୋଲି ହିଁ ଏଇ ଜିନିଷଟା ସମାଜରେ ବଢ଼ି ଚାଲିଛି। ସେ ୟୁଟ୍ୟୁବ ହଉ, ସେ ଫେସବୁକ୍ ହଉ, ସେ ଯେକୌଣସି ପୋର୍ଟାଲ ନ୍ୟୁଜ୍ ଚ୍ୟାନେଲ ହଉ, ଯାହା ବି ହଉ, ଆମେ ଦେଖୁଛୁ, ଆମେ ଲାଇକ୍ କରୁଛୁ, ଆମେ ସବସ୍କ୍ରାଇବ୍ କରୁଛୁ, ଆମେ ଏସବୁ ଜିନିଷ କରୁଛୁ ଆମକୁ ନେଇକି ସେମାନେ। ଆଉ ଆମେ ଯେବେ ଠିକ୍ ଜିନିଷକୁ ସପୋର୍ଟ କରି ଆରମ୍ଭ କରିଦେବା ନା, ଏଇସବୁ ଦିନେ ଧୀରେ ଧୀରେ ସୋସାଇଟିରୁ ନିଶ୍ଚିନ୍ତ କମିବ। ତ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ସବୁବେଳେ ଠିକ୍ ତଥ୍ୟ ପାଖରେ ପହଞ୍ଚନ୍ତୁ ଆଉ ଠିକ୍ ଜିନିଷକୁ ସବୁବେଳେ ସପୋର୍ଟ କରନ୍ତୁ। ରହୁଛି, thank you, ନମସ୍କାର, ଜୟ ଜଗନ୍ନାଥ।